मानव प्रेमिंक मृत्यु मृत्यु पूर्वरु सोशल मीडिया रे लेखी थिले सत मु रुसी जीवी रागी जीवी हारी जीवी मरी जीवी 28 अप्रैल रे एमिती किछि लेखी थिले मानव प्रेमी आदित्य आउ एहारो दुई मास परे आदित्यंकर एही लेखा सत होइछि अन्य को प्रेरणा देउथिबा आदित्य शेषरे हारी गले किंतु आदित्यंक मृत्यु ने बढ़ी सस्पेंस आदित्यंकर मृत्यु हत्या ना आत्महत्या मृत्युर किछि घंटा पूर्वरु फेसबुक पेज रे आदित्यंक किछि लेखा आहुरी संदेह बढ़ाई आदित्य लेखिथिले मृत्यु जेतेबेले आसे धीरे धीरे आसे आउ मृत्यु को केही जानी पारती आउ सेया ही हेची धीरे धीरे आसी धरी नेची मृत्यु भोरु भुवनेश्वर रो लिंगराज स्टेशन रो रेल धारणा रो उद्धार होईची आदित्य दासंक क्षत विक्षत मृतदेह परे मेडिकल टीम ओ पुलिस सब को उद्धार करी व्यवच्छेद पाई पठाई छंती परिवार सह आदित्य प्रशंसकंक महल रे भी एबे शोकर छाया गत किछि सप्ताह पूर्वरु विवाह करथिले आदित्य तांको स्त्री आद्याश्री कहिछन्ति आदि किछि दिन हेब डिप्रेशन रहिथिले मात्र काहि कि एभली पदक्षेप नेले मु विश्वास करि पारुनि मु समस्तक ऊपर बोझ होइ गेलिनि मते माने बहुत दया कलनि घर रेस्पोंसिबिलिटी बहुत उठे एमते जानि सुनि मु मु केत्ते बेले तमके एमते कहिछि कि मु उठौछि ए गोरछि आमे बहुत खुसी रहौ छि आमे सब बेले एमते खुसी रे रहिबा मु थिबा जके तमे केबे किछि भी चिंता करिवनि ତାକୁ ବହୁତ ବୁଝେଇଲି ଯେମିତି ଏ ଘରକୁ ମୁଁ ତାପରେ ଯେମିତି ସେ ଶାନ୍ତ ନହେଲେ ମୁଁ ମୋର ପଳେଇ ଆସିଲି ଏ ଘରକୁ ମୁଁ କହିଲି ତମେ ଖାଇବାକୁ ଡାକିଲି ମୋର ଆଗ ଖାଇବ ଚାଲ ତମ ଭୋକ ହେବନି ତମେ ସେଇଥିପାଇଁ ଖାଇବେନି ବୋଲି ମନା ବି କଲେ ଦିନରେ ଏତେ ଭଲ ପାଇଲେ ହଠାତ୍ ଏମିତି ରିଆକ୍ସନ୍ ମୁଁ ବି କିଛି ବୁଝିପାରିଲି ନା ମୋତେ ଏତେ ଖରାପ ଲାଗିଲା ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ ଏମିତି ନିଶ୍ଚିନ୍ତ ଲାଗୁଛି ତ ଡିପ୍ରେସନ୍ରେ ଥିବେ ନହେଲେ ତାଙ୍କ ଭଳିଆ ମାନେ ସୁଶାନ୍ତ ସିଂ ରାଜପୁତ ଯେଉଁ ସୁଇସାଇଡ୍ କରିଦେଲେ ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡିଟି କେମିତି କରିପାରିଲା ସୁଇସାଇଡ୍ କ'ଣ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଜର ଫେସବୁକ୍ ପେଜ୍ ସହ ୟୁଟ୍ୟୁବ୍ରେ ପ୍ରେରଣାଦାୟୀ ବାର୍ତ୍ତା ବା ମୋଟିଭେସନାଲ୍ ବାର୍ତ୍ତା ଛାଡ଼ୁଥିଲେ ଆଦିତ୍ୟ ଏପରିକି ଏକ ବୃଦ୍ଧାଶ୍ରମ କରି ଅନେକ ବୃଦ୍ଧ ଏବଂ ବୃଦ୍ଧାଙ୍କର ମଧ୍ୟ ଯତ୍ନ ବି ନେଇଥିଲେ ପିପୁଲ୍ ଫର୍ ସେବା ନାଁରେ ଏକ ସାମାଜିକ ସଂଗଠନ କରି ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ସହ ବିପର୍ଯ୍ୟୟ ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ ବି କରୁଥିଲେ ଏପରିକି ରାଜ୍ୟରେ ନିଶା ନିବାରଣ ପାଇଁ ଧାରଣା ଦେବା ସହ ଗାନ୍ଧୀ ବେଶ ଧରି ଗାଁ ଗାଁ ବୁଲି ଯୁବକମାନଙ୍କୁ ନିଶାରୁ ବର୍ତ୍ତିବା ପାଇଁ ପ୍ରେରଣା ଦେଉଥିଲେ ଆଦିତ୍ୟ ହଠାତ୍ ଆଦିତ୍ୟଙ୍କର ଆତ୍ମହତ୍ୟାକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସହଯୋଗୀ ଏମିତି ମୁଁ ବି ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ ଦେଖିଲା ପରେ ବି ବିଶ୍ୱାସ କରୁନି ଏମିତି ଷ୍ଟେପ୍ ନେବେ ବୋଲି ମୋତେ ତାଙ୍କ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବ କି କ'ଣ ଥିବ ମୁଁ ଏ ବିଷୟରେ କିଛି ଜାଣିନି ହଁ କିଛି ଦିନ ପୂର୍ବରୁ ସେ ଡିପ୍ରେସନ୍ରେ ଥିଲେ ମାନେ କେଉଁ କାରଣ ନେଇଛନ୍ତି କି କେଉଁ କାରଣ କିଛି ଆମକୁ ଇନଫର୍ମେସନ୍ କିଛି ମୋତେ ବି ଜଣିନାହାନ୍ତି କି କାହାକୁ ଆଉ ଦୁଃଖର ସମସ୍ତଙ୍କୁ କହିବାକୁ ପଡ଼ୁଛି ଆଉ ଆମ ଗ୍ରହଣରେ ଆଦି ହେଇ ନାହାନ୍ତି କ'ଣ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଥାଇପାରେ ଆମେ ସେ ବିଷୟରେ କହିପାରିବୁନି କିନ୍ତୁ ଆଜି ତାଙ୍କର ଆମେ ଖବର ପାଇଲୁ ସକାଳ 6:00 କି ଆଦି ଆଉ ନାହାନ୍ତି ଫୋନ୍ ଆସିଥିଲା ତ ଆମେ ଆସି ଦେଖିଲୁ ଯେ ଷ୍ଟେସନ୍ରେ ଦେଖିଲା ବେଳକୁ ଆଦି ଆଉ ନାହାନ୍ତି ଆମ ଗ୍ରହଣରେ ଇଏ କହିବାର କଥା କି ଏଇଟା ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଘଟଣାଟା କ'ଣ ଆମେ ତ ଜାଣିଛୁ ଆମେ ଗୋଟେ ସୋସିଆଲ୍ ଅର୍ଗାନାଇଜେସନ୍ କାମ କରୁଛୁ ଆପଣମାନେ ସମସ୍ତେ ଭଲରେ ଜାଣିଥିବେ ତ ଆମେ ଏ ବିଷୟରେ କିଛି କହିପାରିବୁନି ଏପର୍ଯ୍ୟନ୍ତ କାହିଁକିନା ଆମେ ବହୁତ ଦୁଃଖରେ ଅଛୁ କାହିଁକିନା ଆମ ଆଦି ଆଉ ନାହାନ୍ତି ଆପଣ ମାନେ ସିଏ ଯେ ଏମିତି କାମ କରିବ ବୋଲି ମୁଁ ନିଜେ ବି ଯେତେବେଳେ ହଠାତ୍ ଆଜି ଫୋନ୍ ଶୁଣି ପାଇଲି ଖବର ମୁଁ ନିଜେ ବି ନିଜକୁ ବିଲିଭ୍ କରିପାରୁନି ନାହିଁ ଆଦିତ୍ୟ ହେଇନଥିବ ଦେଖନ୍ତୁ ସିଏ ବିବାହିତ ଆଉ ବାହାଘର ତା'ର ମ୍ୟାରେଜ୍ ଏଇ 9 ତା'ର ମାସେ ହେବ ମେ ବି ତାଙ୍କ ଭିତରେ ଫ୍ୟାମିଲି ମ୍ୟାଟର୍ ତ ଆମେ କହିପାରିବୁନି କ'ଣ ହେଇଛି କିନ୍ତୁ ଯେତିକି ଲାଗୁଛି କି ସିଏ ସୁଇସାଇଡ୍ କରିବାକୁ ଏଇଟା କେବେ ଭାବିନଥିବ ତାପରେ ପ୍ରପର୍ଲି ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ସେ ସୁଇସାଇଡ୍ କରିଛି କି ଅଦରୱାଇଜ୍ ଆଉ କିଛି ତା'ର ବାହାର କିଛି ପ୍ରୋବ୍ଲେମ୍ କାହା ସହିତ ଥିଲା କି କ'ଣ ଥିଲା ଜୀବନ ଜିଇଁବାର ସରଳ ବାଟ ଦେଖାଉଥିବା ମାନବ ପ୍ରେମୀ ଆଜି ନିଜେ ଜୀବନ ଯୁଦ୍ଧରେ ପରାସ୍ତ ହୋଇଛି ସୋସିଆଲ୍ ମିଡ଼ିଆ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ ଆଦିତ୍ୟଙ୍କର ହଜାର ହଜାର ପ୍ରଶଂସକଙ୍କର ଗୋଟିଏ କଥା ଆତ୍ମହତ୍ୟା କରିନାହାନ୍ତି ଆଦିତ୍ୟ ଭୁବନେଶ୍ୱରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ ଦ ଅଲ୍ ଇଷ୍ଟ ଇଣ୍ଡିଆ